ବଜାରରେ ଏବେ ପରିବା ଶସ୍ତା। କୋବି ଗୋଟାକୁ 10 ଟଙ୍କା, 10 ଟଙ୍କାରେ ଅଧ କିଲୋ ବାଇଗଣ, ପିଆଜ ସଣ୍ଢା, ସିମ୍ବ, ମଟର ଛୁଇଁ ଆଉ ଟମାଟୋ 10 ଟଙ୍କାରେ ମିଳୁଛି। ହେଲେ ପାଖରେ 10 ଟଙ୍କା ଥାଇବି ଲୋକେ ପରିବା କିଣି ପାରୁନାହାନ୍ତି। ଏଭଳି ସଙ୍କଟ ଏବେ କୋରାପୁଟ, ଜୟପୁର ଭଳି କିଛି ଦକ୍ଷିଣ ଓଡ଼ିଶା ସହରରେ 10 ଟଙ୍କିଆ କଏନ୍କୁ ନେଇ ମାନବୀୟ ସଙ୍କଟ ଦେଖାଦେଇଛି। କେହି 10 ଟଙ୍କିଆ କଏନ୍ ନେଉନାହାନ୍ତି, ଦୋକାନୀ ବି ନେଉନାହାନ୍ତି, ଆଉ ପଚାରିଲେ କହୁଛନ୍ତି ଲୋକେ ନେଉନାହାନ୍ତି ବୋଲି ଆମେ ବି ନେଉନୁ। ଏମିତି କଥାରେ କଥାରେ ମୌଖିକ ଭାବେ ଏସବୁ ଅଞ୍ଚଳରେ 10 ଟଙ୍କିଆ କଏନ୍ ଅଚଳ ହୋଇଯାଇଛି। କୌଣସି ଜିନିଷ କିଣି ଯଦି 10 ଟଙ୍କିଆ କଏନ୍ ଦେଉଛନ୍ତି, ଦୋକାନୀ ଜିନିଷ ନ ଦେଇ ଫେରେଇ ଦେଉଛନ୍ତି। ଏଭଳି ସଙ୍କଟକୁ ନେଇ ଦୋକାନୀ ମଧ୍ୟ ନାଚାର। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏ ଯାଏଁ 10 ଟଙ୍କିଆ କଏନ୍କୁ ଅଚଳ କରାଯାଇନି। ମାର୍କେଟରେ 10 ଟଙ୍କିଆ କଏନ୍ର ଭ୍ୟାଲ୍ୟୁ ଠିକ୍ ସେମିତି ରହିଛି। ହେଲେ କୋରାପୁଟ, ଜୟପୁର ଆଦି ଅଞ୍ଚଳରେ କଏନ୍ କେହି ନେଉନାହାନ୍ତି। ଯାହା ପାଖରେ 10 ଟଙ୍କିଆ କଏନ୍ ରହିଛି, ସେ କଟକ, ଭୁବନେଶ୍ୱର ଆସିଲେ ଯାଇ ତାକୁ ଚଳେଇ ଦେଉଛନ୍ତି, ନହେଲେ ବ୍ୟାଙ୍କରେ ବଦଳ କରି ଆଣିବାକୁ ହେଉଛି। ବଜାରରେ 10 ଟଙ୍କିଆ କଏନ୍ ଚଳୁନଥିବାରୁ ଲୋକେ ଭୟ କଲେଣି, ଛୋଟମୋଟ ଜିନିଷ କିଣିବା ବେଳକୁ ଖୁବ୍ ହଇରାଣ ମଧ୍ୟ ହେଉଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।